ନିଖିଳ ଉତ୍କଳ ଖଇରା ମହାସଂଘର ବାର୍ଷିକ ବୈଠକ ଅନୁଷ୍ଠିତ ଅନୁଗୁଳ ଜିଲ୍ଲା ବଁରପାଳ ବ୍ଲକ ଗିରାଙ୍ଗ ଗ୍ରାମରେ ନିଖିଳ ଉତ୍କଳ ଖଇରା ମହାସଂଘର ବାର୍ଷିକ ବୈଠକ ସଭାପତି କାଞ୍ଜିଆ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସଭାରେ ଅନୁଗୁଳ ଢେଙ୍କାନାଳ ନୟାଗଡ଼ ଦେବଗଡ଼ କଟକ ବୌଦ୍ଧ ଆଦି ଜିଲ୍ଲାର ଜିଲ୍ଲା ସମ୍ପାଦକ ଜିଲ୍ଲା ସଭାପତି ଓ ବିଭିନ୍ନ ମଣ୍ଡଳର ସଭାପତି ଓ ସମ୍ପାଦକ ମଣ୍ଡଳୀ ପ୍ରମୁଖ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ସଭାପତି ତୃଣମୂଳ ସ୍ତରରୁ ରାଜ୍ୟ ସଂଗଠନକୁ ସୁଦୃଢ଼ ଭାବେ ଗଢ଼ି ତୋଳିବା ନିମନ୍ତେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାର ଅବସରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଭୋଇ ଯୋଗଦେଇ ଶିକ୍ଷାର ବିକାଶ ଦିଗରେ ଗୁରୁତ୍ୱ ଦେବା ନିମନ୍ତେ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ ନିମନ୍ତ୍ରିତ ଅତିଥି ଭାବରେ ଅନୁଗୁଳ ଜିଲ୍ଲାର ଅବସରପ୍ରାପ୍ତ ଡିଏପଓ ଲକ୍ଷ୍ମୀଧର ଭୋଇ ସଂଗଠନର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଦିଗରେ ଆଲୋକପାତ କରିଥିଲେ ବଁରପାଳ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ଭୋଇ ସଭାରେ ଯୋଗଦେଇ ସଂସ୍କାରମୂଳକ କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ ଯୁବ ସଚେତକ ଭାବରେ ଗବେଷକ ସନ୍ତୋଷ ଭୋଇ ଖଇରା ସମାଜର ପ୍ରତିଭା ଅନୁଷ୍ଠାନ ନିମନ୍ତେ ଆହ୍ୱାନ ଦେଇଥିଲେ ଏଥିସହିତ ଜାତିର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଯଥା ବାଇଦର ଭୋଇ ଅରବିନ୍ଦ ଭୋଇ ଅଭିରାମ ଭୋଇ ଟିକନ ବେହେରା ପ୍ରମୁଖ ସଭା ପରିଚାଳନା କରିଥିଲେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ସୁଚାରୁ ରୂପେ ସଭାକୁ ପରିଚାଳନା କରିଥିଲେ ଶେଷରେ ସୁଯୁକ୍ତ ପ୍ରଫୁଲ୍ଲ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ